ଜୟ ଶ୍ରୀରାମ ଜୟ ଗୋମାତା। ଏକ ଛୋଟ ନନ୍ଦୀ ମହାରାଜଙ୍କ ଗୋଡ଼ରେ ଫାଟୁଆ ହୋଇକି ବହୁତ ପୋକ ହୋଇଯାଇଥିଲେ। ତ ଗତକାଲି ରାତିରେ ଆମେ ହଠାତ୍ ଖବର ପାଇଥିଲୁ କି ଗୋଟେ ଛୋଟ ନନ୍ଦୀ ମହାରାଜଙ୍କ ଗୋଡ଼ରେ ଫାଟୁଆ ହୋଇକି ବହୁତ ରକ୍ତ ବାହାରୁଛି। ତ ଆମେ ଶୀଘ୍ର ସେଠାରେ ଯାଇ ପହଞ୍ଚିଥିଲୁ ଓ ସେବା କାର୍ଯ୍ୟକୁ ଆରମ୍ଭ କରିଦେଇଥିଲୁ। କିନ୍ତୁ ଏତେ ପୋକ ହୋଇଯାଇଥିଲେ କି ଆମ କଳ୍ପନା ବାହାରେ। ବହୁତ ପୋକ ହୋଇଯାଇଥିଲେ, ତ ସବୁ ପୋକକୁ ପରିଷ୍କାର କରି ସଫା କରି କାଢ଼ା ହେଇଥିଲା। ପୋକ ସବୁ କାଢ଼ିକି ଟ୍ରିଟମେଣ୍ଟ କରାହୋଇଥିଲା। ଦେଖନ୍ତୁ କେତେ ମାତ୍ରାରେ ପୋକ ହୋଇଯାଇଥିଲେ। ଏଥିପାଇଁ ନନ୍ଦୀ ମହାରାଜ ବହୁତ କଷ୍ଟ ପାଉଥିଲେ। ବହୁତ ସାରା ବ୍ଲଡ଼ ବାହାରୁଥିଲା, ଠିକ୍ ସେ ଚାଲି ପାରୁନଥିଲେ। ଏବେ ସେ ସୁସ୍ଥ ଅଛନ୍ତି, ଆଉ ଥରେ ଦୁଇ ଥର ଚିକିତ୍ସା କରିଦେଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଜୟ ଗୋମାତା।